ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ତ ପାମ୍ପଡ଼ି ଚାଟ୍ ଖାଇବାକୁ ବହୁତ ଭଲ ଲାଗିଥାଏ, ଆଉ ମାର୍କେଟ୍ ଗଲେ ଆମେ ଏହାକୁ ଖାଇବାକୁ ବହୁତ ପସନ୍ଦ ମଧ୍ୟ କରିଥାଉ। ଯଦି ଆମେ ଚାହିଁବା ମାର୍କେଟ୍ ଭଳି ୟାକୁ ଖୁବ୍ ସୁନ୍ଦର ଭାବରେ ଆଉ ସହଜରେ ଘରେ ମଧ୍ୟ ତିଆରି କରିପାରିବା। ମୁଁ ଆଜି ଆପଣମାନଙ୍କୁ ଏହି ଚଟପଟା ପାମ୍ପଡ଼ି ଚାଟ୍ ତିଆରି କରି ଦେଖାଇବି। ଡେରି ନକରି ଆସନ୍ତୁ ଜାଣିନେବା ଏହି ଚଟପଟା ପାମ୍ପଡ଼ି ଚାଟ୍ କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ପ୍ରଥମେ ପାମ୍ପଡ଼ି ଚାଟ୍ର ମସଲା ତିଆରି କରିବା ପାଇଁ ଆମେ କିଛି ମଟର ନେବା। ତ ମୁଁ ଏଠାରେ ଗୋଟେ କପ୍ ମଟର ନେଇଛି। ଏବେ ଏହାକୁ ଗୋଟେ ବଡ଼ ପାତ୍ରରେ କାଢ଼ିଦେବା, ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏଇଟାକୁ 6-7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା ପାଣିରେ, ଯେମିତି ଏଇଟା ବତୁରି ଯାଇ ସିଝିବାରେ ସୁବିଧା ହେବ। ତ ଦେଖନ୍ତୁ, ମଟର ଭଲ ଭାବରେ ବତୁରି ଯାଇଛି। ଏଇଟାକୁ ଏବେ ଆମେ ଭଲ ଭାବରେ ଧୋଇଦେବା ଆଉ ସିଝିବା ପାଇଁ ପ୍ରେସର୍ କୁକର୍ରେ ଦେଇଦେବା। ମଟର ଦେଇସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା ଆଉ ପ୍ରେସର୍ କୁକର୍ର ଢାଙ୍କୁଣୀ ବନ୍ଦ କରି ଆମେ ଏହାକୁ ଗ୍ୟାସ୍ରେ କିଛି ସମୟ ସିଝିବା ପାଇଁ ବସେଇବା। ମଟର ସିଝିଲା ଭିତରେ ଆସନ୍ତୁ ଆମେ ପାମ୍ପଡ଼ି ଚାଟ୍ ପାଇଁ ପାମ୍ପଡ଼ି ତିଆରି କରିବା ଆରମ୍ଭ କରିବା। ପାମ୍ପଡ଼ି କରିବା ପାଇଁ ମୁଁ ଏଠାରେ 1/2 କପ୍ ସୁଜି ଆଉ 1/2 କପ୍ ମଇଦା ନେଇଛି। ତ ଆମେ ଯେତିକି ମଇଦା ନେବା ସେ ଅନୁସାରେ ସେତିକି ମଧ୍ୟ ସୁଜି ନେବା। ଗୋଟେ ବଡ଼ ଜାଗାରେ ଆମେ ଏହି ସୁଜି ଆଉ ମଇଦାକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଲୁଣ ପକାଇବା, 2 ଚାମଚ ତେଲ ପକାଇବା। ତ ମୁଁ ଏଠାରେ ରିଫାଇନ୍ ତେଲର ବ୍ୟବହାର କରୁଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ପାମ୍ପଡ଼ି ପାଇଁ ଦେଖନ୍ତୁ, ଆମେ ଏଇଭଳିଆ ଭାବରେ ଯେମିତି ମୁଠା କଲେ ମୁଠା ହୋଇଯାଉଥିବ, ତ ଏମିତି ଆମେ ଖାସ୍ତା ତିଆରି କରିବା। ଭଲ ଭାବରେ ଏଇଟାକୁ ମିଶାଇ ସାରିଲା ପରେ ଏବେ ଏଥିରେ ପାଣି ପକାଇବା। ତ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏଇଟାକୁ ଚକଟିବା, ଯେମିତି ରୁଟି ତିଆରି କଲାବେଳେ ଅଟା ଚକଟୁଛେ। ଏଥିରେ ଆମେ ଅଳ୍ପ ପାଣି ଦେଇ ୟାକୁ ଟିକେ ବେଶୀ ସମୟ ଚକଟିବା, ଯେମିତିକି ଆମ ଚକଟାଟା ଏଇଭଳିଆ ଭାବରେ ଟିକେ ନରମ ହେବ। ତ ଏଇଟାକୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। 20 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଆମେ ୟାକୁ ଆଉ ଟିକେ ଚକଟିଦେବା। ତ ଏଇଟାକୁ ଏବେ ଆମେ ବଡ଼ ବଡ଼ 4 ଗୁଳାରେ ଡିଭାଇଡ଼ କରିଦେବା। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ଇଚ୍ଛା ଆପଣମାନେ ଏହି ପାମ୍ପଡ଼ି ଚାଟ୍କୁ ଘରେ ତିଆରି କରି ଆରାମସେ ଖାଇପାରିବେ। ତ ଦେଖନ୍ତୁ, ଆମେ 4 ଗୁଳା ବନିସାରିଲେଣି। ଏବେ ବେଲଣା ପଟାରେ ଅଳ୍ପ ଅଟା ଦେଇଦେବା, ଯେମିତି ବେଲିଲା ବେଳେ ଆମକୁ ଅସୁବିଧା ହେବନି। ତ ଏଇଟାକୁ ଏବେ ଆମେ ବେଲିଦେବା, ଯେମିତିକି ରୁଟି ବେଲୁଛେ। ବେଲି ତ ସାରିଲେଣି, ଏବେ ଆମେ ଏଇଟାକୁ ଗୋଲ ସେପ୍ରେ କାଟିଦେବା। ତ ମୁଁ ଏଠାରେ ଏଇଭଳିଆ ଭାବରେ ଗୋଟେ ଛୋଟ ବାଉଲ୍ ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ କଟର୍ ଥିବ କିମ୍ବା କୌଣସି ଛୋଟ ଗ୍ଲାସ୍ ଥିବ, ସେଇଟାରେ ମଧ୍ୟ ଏଇଟାକୁ କାଟିପାରିବେ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଗୋଲ ସେପ୍ରେ କାଟି ହେଇଗଲା। ଆଉ ଏଇଟାକୁ ଆମେ ଏତିକି ମଟା ରଖିକି ବେଲିବା, ଆଉ ବାକି ସବୁ ଆମେ ଏଇଭଳିଆ ଭାବରେ ବନେଇବା। ଯଦି ଆପଣମାନେ ମୋର ଏଇଭଳିଆ କିଛି ଚଟପଟା ଆଉ ସ୍ପାଇସି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ଦେଖିପାରିବେ। ତ ପାମ୍ପଡ଼ି ପାଇଁ ତ ଆମେ ବେଲି ସାରିଲେଣି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା, ଆଉ ଛାଣିବା ପାଇଁ ସେଥିରେ ତେଲ ପକାଇବା। ତେଲ ଗରମ ହେଇ ଆସିଲା ପରେ ଆମେ ସେଥିରେ ଏସବୁକୁ ପକାଇ ଛାଣିବା। ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏସବୁକୁ ଛାଣିବା, ଯେମିତିକି ଏଇଟା କ୍ରିସ୍ପି ବନିବ ଆଉ ଜମାରୁ ବି ନରମ ହେବନି। କଲର୍ ଟିକେ ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ଆମେ ପାମ୍ପଡ଼ିକୁ ଛାଣିବା।
ତ ଦେଖନ୍ତୁ ପାମ୍ପଡ଼ି ହେଇଆସିଲାଣି। ତେଲରୁ ଛାଣିକି ଏଇଟାକୁ ଗୋଟେ ପ୍ଲେଟ୍ରେ ରଖିଦେବା, ଆଉ ବାକି ସବୁ ପାମ୍ପଡ଼ି ଆମେ ଏଇଭଳିଆ ଭାବରେ ଛାଣିବା। ପାମ୍ପଡ଼ି ଚାଟ୍ କରିବା ପାଇଁ ଆମର ପାମ୍ପଡ଼ି ତ ତିଆରି ହେଇଗଲାଣି। ଏବେ ଆସନ୍ତୁ ୟା ଭିତରେ ଦେବା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା, ଆଉ ସେଥିରେ କିଛି ତେଲ ପକାଇ ଗୋଟେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିଲା ପରେ ଆମେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଏଥିରେ ଏବେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏଇଟାକୁ କିଛି ସମୟ ଭାଜିବା। ଏଥିରେ 1/2 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଥିରେ 2ଟା ସିଝା ହୋଇଥିବା ଆଳୁ ପକାଇବା। ତ ଆଳୁକୁ ଆମେ ଏଇଭଳିଆ ଭାବରେ ହାତରେ ଟିକିଏ ମନ୍ଥିକି ପକାଇବା। ଆଳୁ ପକାଇ ସାରିଲା ପରେ ଭଲ ଭାବରେ ଏଇଟାକୁ ମିଶାଇଦେବା। ଆଉ ଏଥିରେ ଆମେ ଯେଉଁ ମଟର ସିଝାଇକି ରଖିଥିଲେ ସେଇଟାକୁ ପକାଇବା, ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ପାଣି ପକାଇବା। ଏବେ ଏଥିରେ 1/2 ଚାମଚ ଜିରା ଧନିଆ ପାଉଡ଼ର ପକାଇବା, 1 ଚାମଚ ଚାଟ୍ ମସଲା ପକାଇବା, ଆଉ ଭଲ ଭାବରେ ଏସବୁକୁ ମିଶାଇଦେବା। କିଛି ସମୟ ପରେ ଏଥିରେ 1/2 ଚାମଚରୁ ଟିକେ କମ୍ ବିଟ୍ ଲୁଣ କିମ୍ବା କଳା ଲୁଣ ପକାଇବା, 2 ଚାମଚ ରେଡ଼୍ ଚିଲି ସସ୍ ଏଥିରେ ପକାଇବା, ଆଉ ଭଲ ଭାବରେ ଏଇଟାକୁ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଇଟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଏଇଟା ଏବେ ହେଇଆସିଲାଣି, ତ ଗ୍ୟାସ୍ ଅଫ୍ କରିଦେବା। ପାମ୍ପଡ଼ିରେ ଦେବା ପାଇଁ ଆମର ମସଲା ତ ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆସନ୍ତୁ ପ୍ଲେଟିଂ କରିବା। ତ ଦେଖନ୍ତୁ ପାମ୍ପଡ଼ି ଚାଟ୍ କରିବା ପାଇଁ ଆମର ପାମ୍ପଡ଼ି କେତେ ବଢ଼ିଆ କ୍ରିସ୍ପି ହେଇକି ବନିଛି। ଏଇଭଳିଆ ଭାବରେ ଆମେ ଏହାକୁ ମଝିରୁ ଟିକେ ଭାଙ୍ଗି ଏଥିରେ ଅଳ୍ପ ମସଲା ଭର୍ତ୍ତି କରିବା। ଦୁଇ ଚାମଚ ଦହି ପକାଇବା ଏଥିରେ, ଟମାଟୋ ସସ୍ ପକାଇବା, କିଛି କଟା ହୋଇଥିବା ପିଆଜ, କାକୁଡ଼ି ପକାଇବା, କଟା ହୋଇଥିବା ଧନିଆ ପତ୍ର ଦେବା, ଅଳ୍ପ ତେନ୍ତୁଳି ପାଣି ପକାଇବା। ଏବେ ଏଥିରେ କିଛି କର୍ନଫ୍ଲେକ୍ସ ଆଉ ସେଉ ପକାଇବା। ଏବେ ଏଥିରେ ଅଳ୍ପ ବିଟ୍ ଲୁଣ, ଚାଟ୍ ମସଲା ଆଉ ଜିରା ଧନିଆ ପାଉଡ଼ର ପକାଇବା। ପାମ୍ପଡ଼ି ଚାଟ୍କୁ ଟିକେ ସ୍ପାଇସି କରିବା ପାଇଁ ଆମେ ୟା ଉପରେ ଟିକେ ଲଙ୍କା ଗୁଣ୍ଡ ଆଉ ରେଡ଼୍ ଚିଲି ସସ୍ ପକାଇବା। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚଟପଟା ପାମ୍ପଡ଼ି ଚାଟ୍। ତ
ଘରେ ଥରେ ଏହି ପାମ୍ପଡ଼ି ଚାଟକୁ ତିଆରି କରନ୍ତୁ। ଖାଇବାକୁ ଚଟପଟା ଲାଗିବା ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯେତେବେଳେ ବି ଇଚ୍ଛା ଆପଣମାନେ ବାହାରେ ନ ଖାଇ ୟାକୁ ଘରେ ତିଆରି କରି ଆରାମସେ ଖାଇପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଅଲଗା ରେସିପି ନେଇ ମୁଁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।